ହନୁମାନଙ୍କ ମୂର୍ତ୍ତି ଲାଲ କ'ଣ ପାଇଁ ହୋଇଥାଏ? ତ ଚାଲନ୍ତୁ ଜାଣିବା। ବାସ୍ତବରେ ହନୁମାନ ଥରେ ମାତା ସୀତାଙ୍କୁ ଯାଇ କହିଲେ, "ମାତା, ମୋତେ ଭୋକ ଲାଗିଛି, ପ୍ରସାଦ ଦିଅ।" ପ୍ରଣାମ। ମାତା ସୀତା ସେ ସମୟରେ ସିନ୍ଦୁର ପିନ୍ଧୁଥିଲେ। ହନୁମାନ ଆଶ୍ଚର୍ଯ୍ୟ ସହ ପଚାରିଲେ, "ମାତା, ଏ ଆପଣ କ'ଣ କରୁଛନ୍ତି?" ମା ଉତ୍ତର ଦେଲେ, "ପ୍ରଭୁଙ୍କ ଦୀର୍ଘାୟୁ ହେତୁ ମୁଁ ମୋ ସିନ୍ଥିରେ ସିନ୍ଦୁର ଲଗାଉଛି।" ଏହା ଶୁଣି ହନୁମାନ ମାଙ୍କୁ ଧନ୍ୟବାଦ ଜଣାଇ ସେଠୁ ଚାଲି ଆସିଲେ ଏବଂ ସେଠୁ ଆସି ଦେହ ସାରା ସିନ୍ଦୁର ବୋଳି ହେଲେ। ଯେତେବେଳେ ହନୁମାନ ଶ୍ରୀରାମଙ୍କ ସମ୍ମୁଖକୁ ଗଲେ, ଶ୍ରୀରାମ ପଚାରିଲେ, "ହନୁମାନ, ଦେହ ସାରା କ'ଣ ପାଇଁ ସିନ୍ଦୁର ଲଗେଇଛ?" ହନୁମାନ ଉତ୍ତର ଦେଲେ, "ପ୍ରଭୁ, ମାତା କହିଲେ ସିନ୍ଦୁର ଲଗାଇବା ଦ୍ୱାରା ଆପଣ ଦୀର୍ଘାୟୁ ହୋଇଯିବେ।" ଏହା ଶୁଣି ରାମ କହିଲେ, "ହେଲେ ଜାନକୀ ତ ଗୋଟେ ଟୋପା ସିନ୍ଦୁର ଲଗାନ୍ତି, ତୁମେ ଦେହ ସାରା କ'ଣ ପାଇଁ ଲଗେଇଛ?" ହନୁମାନ ଛଳ ଛଳ ହେଇ କହିଲେ, "ମୁଁ ଭାବିଲି କି ଗୋଟେ ଟୋପା ସିନ୍ଦୁରର ଯଦି ମୋ ପ୍ରଭୁ ଦୀର୍ଘାୟୁ ହୋଇଯିବେ, ତାହେଲେ ମୁଁ ଯଦି ଦେହ ସାରା ଲଗେଇ ହୁଏ, ତାହେଲେ ମୋ ପ୍ରଭୁ ଚିରଞ୍ଜୀବୀ ହୋଇଯିବେ, ଏ ଧରତି ଛାଡ଼ି କେବେ ତାଙ୍କ ଧାମକୁ ଯିବେନି।" ଏପରି ହେଉଛନ୍ତି ଆମ ହନୁମାନ।